ନମସ୍କାର, ଶ୍ରଦ୍ଧାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅଣ୍ଡା ଚପ୍ ବା ଏଗ୍ ଚପ୍। ମାର୍କେଟରେ ତ ଆପଣମାନେ ସବୁବେଳେ ଖାଉଥିବେ। ଆଜି ଚାଲନ୍ତୁ ଆମେ ଘରେ ବନାଇବା ଅଣ୍ଡା ଚପ୍। ପ୍ରଥମେ ମୁଁ ଏଠି କିଛି ଅଣ୍ଡାକୁ ସିଝେଇ ନେଲି, ଦେଖନ୍ତୁ। ଏବେ ଆମେ ଚାଲନ୍ତୁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେଇଯିବା। ଏବେ ତେଲଟି ଗରମ ହୋଇଗଲେ କାଟି ରଖିଥିବା କିଛି ପିଆଜକୁ ମୁଁ ଏଥିରେ ଆଡ଼୍ କରିନେବି। ପିଆଜଟିକୁ ଆମେ କେବଳ ପିଆଜଟିର ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା, ତାକୁ ବେଶୀ ରେଡ଼୍ କରିବାନି। ଏବେ ମୁଁ ସେଥିରେ ଖଣ୍ଡେ ଅଦା ଆଉ 4ରୁ 6 ପାଖୁଡ଼ା ରସୁଣକୁ ମୁଁ ଏଠି ଛେଚି ନେଇଛି। ଏବେ ଆମେ ତାକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା ମସଲାର ବାସ୍ନାଟା ଯିବା ପାଇଁ। ଦେଖନ୍ତୁ, ଏବେ ମୁଁ ସେଥିରେ କାଟି ରଖିଥିବା କିଛି ଟମାଟରକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ମୁଁ ସେଥିରେ ଲୁଣକୁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଆମର ଟମାଟରଟି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟରଟି ମୋର ଅଧା ଅଧି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୋର ଏବେ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ଆପଣ ଏଥିରେ ଚାହିଁଲେ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଯେହେତୁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ମୁଁ ସେଥିପାଇଁ ଏଥିରେ କଟା କଞ୍ଚା ଲଙ୍କା ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ହେଇ ଆସିଲାଣି ମସଲାର। ଏବେ ଆମେ ସେଥିରେ ପୂର୍ବରୁ ସିଝା ହେଇ ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ଆମେ ସେସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ମୁଁ ବହୁତ ଭଲ ଭାବରେ ଆକୁ ମିଶାଇ ନେଇଯାଇଛି। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣ ନିଜ ଅନୁସାରେ ନେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା ଆଳୁ ସହିତ। ଦେଖନ୍ତୁ, ଏବେ ମୋର ଆଳୁଟି ପ୍ରାୟ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଗୋଟେ ବାଉଲ୍ରେ ଆମେ କିଛି ବେସନ ନେବା। ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେବା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର। ଏବେ ଆମେ ତାକୁ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବେଶୀ ମାତ୍ରାରେ ପାଣି ନେବେନି, ନହେଲେ ଆମର ବେସନଟି ପାଣିଚିଆ ହେଇଯିବ ଆଉ ଅଣ୍ଡା ଚପ୍ଟି ଭଲ ଭାବରେ ହେବନି। ସେଥିପାଇଁ ଆମେ ତାକୁ ଟିକେ ମିଡ଼ିୟମ୍ ସାଇଜ୍ର ବେସନଟିକୁ ଗୋଳେଇବା। ଦେଖନ୍ତୁ, ଏବେ ମୋର ବେସନଟି ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇରେ କିଛି ତେଲ ନେଇଯିବା। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଅଣ୍ଡାକୁ ରୋଲ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟା ଅଣ୍ଡା ନେଇଛି। ଏବେ ଆମେ ତାକୁ ଆଳୁ ଦେଇ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ଟିକେ ପାଣି ହାତେଇ କଲେ ଆଳୁଟି ହାତରେ ଲାଗିବନି ଆଉ ଅଣ୍ଡାଟି ମଧ୍ୟ ଭଲ ଭାବରେ ଆଳୁ ସହିତ ଗୋଲ ହେଇ ରହିବ। ଏଇଟା ମୋର ଗୋଟା ଅଣ୍ଡାର ଚପ୍। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଅଣ୍ଡାଟିକୁ ଛୁରୀ ସାହାଯ୍ୟରେ କାଟି ନେଇ ମଧ୍ୟ ଅଣ୍ଡା ଚପ୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଆଳୁଟିକୁ ଅଣ୍ଡା ଉପରେ ଦେଇ ଚପ୍ କରିନେବା। ଦେଖନ୍ତୁ, ଆପଣ ଏମିତି ମଧ୍ୟ ଚପ୍ କରିପାରିବେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଅଣ୍ଡା ଚପ୍ର ସେପ୍। ଏବେ ଆମର ତେଲ କଡ଼େଇଟି ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଆକୁ ଚାମଚ ସାହାଯ୍ୟରେ ମଧ୍ୟ ପକାଇ ପାରିବେ ତେଲରେ। ଦେଖନ୍ତୁ, ଏମିତି ଭଲ ଭାବରେ ପକାଇବେ, ଯେମିତି ବେସନଟି ଭଲ ଭାବରେ ରହିବ। ଏବେ ଆମର ଗୋଟେ ସାଇଡ଼୍ ଅଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ମୋର ସବୁ ଅଣ୍ଡାକୁ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ମୋର ଅଣ୍ଡାଟି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ବାକି ଅଣ୍ଡାକୁ ମଧ୍ୟ ଏମିତି ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୋର ସବୁ ଅଣ୍ଡା ଚପ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଘରେ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଟେଷ୍ଟି ପସନ୍ଦ ଲାଗିବ। ଆସିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିହାତି କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।